ରୁଚି ବା କେମିତି ପୁଅ କଣ ପିତା ଫଳ ହେଇଯିବ ଆମକୁ ଘୁରି ଯିବାକୁ ପଡିବ ଖାଇଦେବୁ ଆମେ ଭଲରେ ଆମର ଆମ ପୁଅ ଦରକାର ଏବେ ଆମକୁ ଖାଇବା ରୁଚୁନି ବୋହୁ ପିଲା କାନ୍ଦୁଛି ଯେ ତା ଆଖିର ଲୁହ ଦେଖି ପେଟକୁ ଦାନା ଯାଉନି ଏମିତି ଦୁଃଖରେ ଏବେ ପୁରା ପରିବାର କାହିଁକି ନା ଏ ଘରର ରୋଜଗାରିଆ ପୁଅ ଦାଦନ ଖଟି ସାଉଦି ଯାଇଛି ଯାଇଛି ସିନା ସେଇଠି ଫସି ଯାଇଛି ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରୀ ସ୍ୱାଇଁଖଣ୍ଡ ଗ୍ରାମର ସମ୍ପୂର୍ଣ୍ଣ ଘଟଣା କ'ଣ ଜାଣିବା ଆଗରୁ ପ୍ରଥମେ ଏ ଭିଡିଓ ଦେଖନ୍ତୁ ଦେହ ଖରାପ ହେଲା ଡ୍ୟୁଟି ନ ଯିବା କଥା କଲା ବେଳକୁ ତମ ଜୀବନ ବର୍ବାଦ କରିଦେବି ଡ୍ୟୁଟି ନଗଲେ ଖାଇବାକୁ ଦେବିନି ରୁମ୍ରେ ରଖେଇଦେବିନି ଏଇଭଳି ବହୁତ ମେଣ୍ଟାଲ ଷ୍ଟ୍ରକ୍ଚର୍ କରୁଛି କେମିତି କ'ଣ ଏଠୁ ଆମକୁ ଉଦ୍ଧାର କର ଏତିକି ରାଜ୍ୟ ସରକାର ପାଖରେ ଆମର ନିବେଦନ ଆପଣଙ୍କ ସ୍କ୍ରିନ୍ରେ ନିଜ ଦୁଃଖ ବଖାଣୁଥିବା ଏ ଯୁବକ ହେଉଛନ୍ତି ସ୍ୱାଇଁଖଣ୍ଡ ଗ୍ରାମର ଗୟାଧର ପରିଡ଼ାଙ୍କ ପୁଅ ରତ୍ନାକର ପରିଡ଼ା ଓ ବାଲିଆ ନହଣ କୁଳସାହିର ରତ୍ନାକର ଦାସ ଉଭୟ ଏବେ ସାଉଦିରେ କାମ କରିବାକୁ ଯାଇ ଫସି ଯାଇଛନ୍ତି ଆଉ ଜନ୍ମମାଟିକୁ ଫେରିବେ ବୋଲି ରାଜ୍ୟ ସରକାରଙ୍କୁ ଭିଡିଓ ଜରିଆରେ ସହାୟତା ବାର୍ତ୍ତା ପଠାଇଛନ୍ତି ପାଞ୍ଚ ମାସ ହେଲା ଆଇଲୁଣୁ ଆଉ ଆସିକି ଏଠି କମ୍ପାନୀ ଆମକୁ ଏଇଭଳିଆ ଅସୁବିଧାରେ ପକେଇଛି ଯେ ପାଞ୍ଚ ମାସର ପଇସା ପତ୍ର ଦେଉନି କି ଖାଇବା ପିଇବାକୁ ହଇରାଣ କରୁଛି ଆଉ ଦେହ ପା ଖରାପ ହେଲା ବେଳକୁ ଔଷଧ କଥା କହିଲା ବେଳକୁ ମେଡିସିନ କଥା କହିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି ପଇସା ଦେଉନାହାନ୍ତି ହଁ କହୁଛନ୍ତି ତମେ ଟିକେଟ୍ ଫିକେଟ୍ ଯେଉଁ ପଇସା ଦେବ ଭିସା ପଇସା ଦେବ ତାପରେ ଯାଇ ଯିବ ହଁ ଏଭଳିଆ ବହୁତ ଟର୍ଚର୍ କରୁଛନ୍ତି ମେଡିସିନ ଦେଉନାହାନ୍ତି କିଛି ନାହିଁ ଆମେ ରାଜ୍ୟ ସରକାର କତିରେ ଏତିକି ଆମେ ଅଳି କରୁଛୁ ଯେ ଆମକୁ କେମିତି ଏଠୁ ସାଉଥରୁ ବାହାର କରାଯାଉ ରତ୍ନାକର ଦାସ ଗତ ଜୁଲାଇ ମାସ 8 ତାରିଖରେ ଏକ ଘରୋଇ କମ୍ପାନୀରେ କାମ କରିବାକୁ ସାଉଦି ଯାଇଥିଲେ ମାସକୁ 45,000 ଦରମା ଛିଡ଼ିଥିଲା ସେଠାରେ ଉକ୍ତ କମ୍ପାନୀ କାମ କରାଉଥିବା ବେଳେ ଗତ 4 ମାସ ହେଲାଣି ଟଙ୍କାଟିଏ ବି ଦେଇନି ଏମିତିକି ଭଲରେ ମୁଠେ ଖାଇବାକୁ ମଧ୍ୟ ମିଳୁନି ଦେହ ଖରାପ ହେଲେ ଔଷଧ ବଦଳରେ ମିଳୁଛି ଗାଳିମନ୍ଦ 3,00,000 ଡିପୋଜିଟ୍ କରିବ ତମେ ଯିବ ନହେଲେ ତମକୁ ଆମକୁ ଛାଡ଼ିବ ଯାଇପାରିବନି କୌଣସି ମତରେ ଖାଇବା ପଇସା ହିଁ ବରାବର ଦେଉନାହାନ୍ତି ଗୋଟେ ମାସରେ ଦେଲେ ଗୋଟେ ମାସରେ ଦେଉନାହାନ୍ତି ଇଏ ଯେଉଁ 3,00,000 ମାଗୁଛନ୍ତି ଏମାନେ କେଉଁଠୁ ଆଣିବେ 3,00,000 3,00,000 ରୋଜଗାର କରିବା ପାଇଁ ତ ସେଠି ଯାଇଛନ୍ତି ତମେ ତାକୁ 8,00,000 ଦେଉନା ସେ 3,00,000 କେଉଁଠୁ ଆଣିକି ଦେବେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି ସେମାନେ ସରକାରୀ ସ୍ତରରେ ପିଲାମାନଙ୍କୁ ଭଲରେ ଫେରେଇ ଆଣ ସେମାନେ ସେଠି ଉପାସ ରହୁଥିଲା ବେଳେ ତାଙ୍କ ପରିବାର ବି ଏଠି ଉପାସ ରହୁଛି ଆମକୁ ବି କଷ୍ଟ ଲାଗୁଛି ତେଣୁ ମୁଁ ଅନୁରୋଧ କରୁଛି ମୋ ତରଫରୁ ଏ ଅଞ୍ଚଳବାସୀଙ୍କ ତରଫରୁ ସେମାନେ ବିଧିବଦ୍ଧ ଭାବେ ଯୋଗାଯୋଗ କରି ସାଉଦି ଆରବରେ ଅଟକିଥିବା ଏ 2 ପିଲାଙ୍କୁ ଫେରି ଆଣନ୍ତୁ ଗତ ଜୁଲାଇ ମାସ 8 ତାରିଖରେ ଦୁହେଁ ସାଉଦି ଯାଇଥିଲେ ଆଉ ଏବେ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ଫେରିବା ପାଇଁ ଘରେ ଥିବା ସ୍ତ୍ରୀ ଆଉ ମା କୋହ ସମ୍ଭାଳି ପାରୁନାହାନ୍ତି ଆଖିରୁ ଲୁହ ଢାଳୁଛନ୍ତି ଭଗବାନଙ୍କୁ ଡାକୁଛନ୍ତି ପୁଅକୁ ଲେଉଟାଇ ଆଣିବାକୁ ତେବେ ଗାଁର ବରିଷ୍ଠ ଲୋକମାନେ କହିଛନ୍ତି ସରକାରଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି ଆମ ପିଲେ ଫେରିବେ ରୋଜଗାର କରିବାକୁ ଗଲେ ଦେଖିଲା ସେଠିକି ନେଇକି ପଇସା ପତ୍ର ଦଉନାହାନ୍ତି ପଇସା ମାଗିଲା ବେଳେ ତାଙ୍କୁ ଡରଉଛନ୍ତି ଧମକଉଛନ୍ତି ମୁଁ ସରକାରଙ୍କ ପାଖରେ ବିନତି କରୁଛି ଯେମିତି ହେଲେ ତାଙ୍କୁ ଏଠିକି ନେଇ ଆସୁ ମୋର ପଇସା ପତ୍ର କିଛି ଦରକାର ନାହିଁ ଭାରି ହଇରାଣ ହଉଛନ୍ତି ପାଣିଟେ ବି ପିଇବାକୁ ପଇସା ଟିକେ ପାଉନାହାନ୍ତି ଔଷଧ ଖାଇବା ପାଇଁ ଖୋଜୁଛନ୍ତି ମାଗିଲା ବେଳକୁ ପଇସା ଦିଅ ଆମ ଦେହ ଖରାପ ତାଇ ବି ଦେଉନାହାନ୍ତି କହୁଛନ୍ତି ଯଦି ବେଶୀ ମାଗିବୁ ତମକୁ ଘରୁ ବାହାର କରିଦେବୁ ମୋ ପୁଅକୁ ମତେ ଦେଉଛୁ ମୋର ଏଇଠି ମୂଲ ଦୁଃଖ ନାଗିକି ଆମକୁ ପୋଷିବ ଆଉ ରତ୍ନାକର ପରିଡ଼ା ଓ ରତ୍ନାକର ଦାସ ଏବଂ ତାଙ୍କ ପରିବାର ଓ ଗ୍ରାମବାସୀଙ୍କ ଅନୁରୋଧକୁ ଓଡ଼ିଶା ସରକାର ରକ୍ଷା କରି କେବେ ଏହି 2 ଜଣଙ୍କ ସାଉଦିରୁ ନିଜ ଘରକୁ ଫେରାଇ ଆଣିବେ ତାହା ଦେଖିବାକୁ ବାକି ରହିଲା ଯାଜପୁର ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍